ସାବଧାନ ସାବଧାନ। ଯଦି ଆପଣଙ୍କ ଘରକୁ ଏମିତି କେହି ଲୋକ ଆସନ୍ତି ଆଉ ଯଦି ଆପଣଙ୍କୁ ଏମିତି କିଛି ଜିନିଷ ମାଗନ୍ତି ତାହେଲେ ସେମାନଙ୍କ ଠାରୁ ଆପଣ ଟିକେ ସାବଧାନ ହୋଇଯିବେ, ନହେଲେ ଆପଣଙ୍କ ସହିତ ସେହି ଅଜଣା ବ୍ୟକ୍ତି ଏମିତି କିଛି କରିବେ। ଆପଣଙ୍କ ଅବସ୍ଥା ଏହି ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଭଳି ହୋଇଯିବ। ହଁ ଆଜ୍ଞା, ଖବର ପ୍ରସାରଣ କରିବା ପୂର୍ବରୁ ପ୍ରଥମେ ଟିକେ ଦେଖିଦିଅନ୍ତୁ ଏହି CCTV ଫୁଟେଜକୁ, କିପରି ଦୁଇଜଣ ଅଜଣା ବ୍ୟକ୍ତି ଏ ମହିଳାଙ୍କ ଘରକୁ ଆସିଥିଲେ ଆଉ ସିଧା ଆସି ଘରର କଲିଂ ବେଲ୍କୁ ମଧ୍ୟ ମାରିଥିଲେ। ଆଉ ସେତିକିବେଳେ ଘରେ କେବଳ ଏ ମହିଳାଙ୍କ ସହିତ ଗୋଟିଏ ଛୋଟ ପିଲା ହିଁ ଥିଲା, ଆଉ ମହିଳାଙ୍କ ସ୍ୱାମୀ କୁଆଡ଼େ ବାହାରକୁ ଯାଇଥିଲେ। ଆଉ ଏତିକିବେଳେ ଯେତେବେଳେ ମହିଳା ଜଣକ ସେଇ ଦୁଇଜଣ ଅଜଣା ଲୋକଙ୍କୁ କ'ଣ ହେଇଛି ବୋଲି ପଚାରିଲେ ସେତେବେଳଠୁ ସେମାନଙ୍କ ଆରମ୍ଭ ହୋଇଯାଇଥିଲା ଅସଲ ଖେଳ। ହଁ ଆଜ୍ଞା, ନିଜକୁ କୌଣସି ଏକ କମ୍ପାନୀର କର୍ମଚାରୀ କହି ଏ ମହିଳାଙ୍କୁ ମାଗଣାରେ ସୁନା ସଫା କରିବାକୁ କହିଥିଲେ, ଆଉ ମହିଳା ଜଣକ ମଧ୍ୟ ଲୋକ ଚିହ୍ନି ନପାରି ତାଙ୍କର ବେକରୁ 1.5 ଲକ୍ଷ ଟଙ୍କାର ସୁନା ଚେନ୍କୁ ବାହାର କରି ତାଙ୍କ ହାତକୁ ଟେକି ଦେଇଥିଲେ, ଯାହାଫଳରେ ସେହି ଦୁଇଜଣ ଅଜଣା ବ୍ୟକ୍ତି ସୁନାକୁ ସଫା କରିବା ବଦଳରେ ସବୁଦିନ ପାଇଁ ସଫା କରିଦେଇଥିଲେ ଆଉ ତାକୁ ଧରି ସେଇଠୁ ଛୁଅ ମାରିଦେଇଥିଲେ। ଭବାନୀ ଦାସ, ଆମେ ଘରେ ଥିଲୁ, ଦୁଇଟି ଲୋକ ଆସିକି ଦରମରେ କଲିଂ ବେଲ୍ ମାରିଲେ, ତାପରେ ନାତି ଯାଇ ଗ୍ରିଲ୍ ଖୋଲା, ଗ୍ରିଲ୍ ଖୋଲା ପରେ ସେ କଲେ ଘରେ କିଏ ଅଛନ୍ତି ଡାକ, ସେ ନାତି ଆସି ଡାକିବାରୁ ମୁଁ ଯାଇକି ଦରମରେ ଠିଆ ହେଲି। ମୋତେ କହିଲେ ଯେ ଆମର କମ୍ପାନୀ ତରଫରୁ ଅଫର୍ ଆସିଛି, ଆମେ ଦରମା ଆମ କମ୍ପାନୀ ଦରମା ଦେଉଛି, ଆଉ ଏଇ ପାଉଡ଼ର ଦେହରେ ସୁନା ରୂପା ତମ୍ବା ଏସବୁ ସଫା କରିକି ଆମେ ତୁମକୁ ଦେଖେଇ ଦେଇ ଯିବୁ, ଆଉ ବିଭିନ୍ନ ପ୍ରକାର ଗୋଟେ ଲିକ୍ୱିଡ଼ ଗୋଟେ ପାଉଡ଼ର ଏମିତି ଦେଖେଇକି ସୁନା ରୂପା ସଫା କରିବେ ବୋଲି କହିଲେ। ମୁଁ ପିତଳ ଜିନିଷ ଗୋଟା ରୂପା ଜିନିଷ ଗୁଡ଼ା ଦେଲି, ସଫା କରିକି ଦେଲେ, ତାପରେ ସୁନା ଚେନ୍ ମାଗିଲେ, ଚେନ୍ଟା ମୁଁ ଦେଉନଥିଲି, ବାଧ୍ୟ ହୋଇକି ମୋତେ ମାଗିଲେ, ମୁଁ ବାଧ୍ୟ ହୋଇକି ଦେଲି। ଦେଲା ପରେ ସେ ସଫା କରିକି ସେ ଜରି କାଗଜରେ ବୁଡ଼େଇକି କ'ଣ ଗୋଟା ପାଉଡ଼ର ଜରିଧିରେ ପୁରେଇ ଦେଲେ, ପୁରେଇ ଦେଇକି ଷ୍ଟାପଲର ମାରିକି ମୋତେ କହିଲେ ନେ ବୋଲିକି ରଖିଦେବ ଫ୍ରିଜ୍ରେ ନେଇକି, ଆଉ ମୁଁ ଆଣିକି ମୋତେ କହିଲେ 15 ମିନିଟ୍ ପରେ ତାକୁ ଯାଇକି ଖୋଲିବ। 15 ମିନିଟ୍ ପରେ ଖୋଲିଲା ବେଳକୁ ଦେଖିବାକୁ ଚେନ୍ ନାହିଁ, ତା ଭିତରେ ଗୋଡ଼ି ଗୁଡ଼ାକ ପଶି। ନିରଞ୍ଜନ ଦାସ, କୁସିଆପାଳ। ମୁଁ 11:30 ପରେ ଘରୁ ବାହାରିକି ପଳେଇଲି କେନ୍ଦ୍ରାପଡ଼ା, ଯିବା ପରେ ଦୁଇଜଣ ଚିହ୍ନା ଯୁବକ ଏକ ମୋଟରସାଇକେଲ ଆସିଥିଲେ, ଆସିକି ଆମ ଘରକୁ ଜିନିଷ ଚେନ୍ ସୁନା ରୂପା ଏମିତି ସଫା କରିବାକୁ କହିକି କରିବା ପାଇଁ ମୋ ସ୍ତ୍ରୀ ତାଙ୍କୁ ପାଉଚି ଦେଇଥିଲା ଆଉ ସୁନା ଚେନ୍ ବି ଦେଇଥିଲା, କିନ୍ତୁ କୌଣସି କ୍ରମେ ସିଏ ସୁନା ଚେନ୍ଟିକି ହାତ ସେପୋଇ କରିକି ନେଇ ପଳେଇ ଯାଇଛନ୍ତି, ଯେଉଁଟାରେ କି ଆନୁମାନିକ ମୂଲ୍ୟ 1.5 ଲକ୍ଷ ଉପରେ ଟଙ୍କା ହେବ, 25 ଗ୍ରାମର ସୁନା ଚେନ୍। ଆମ ଘରେ ଯେଉଁ CCTV ଥିଲା ସେଥିରେ ତା ଫୁଟେଜ୍ ଯେଉଁ ଦେଖାଯାଉଛି, ଖୁବ୍ ଗୋଟେ ସାଇଟ୍ ଦେଖାଯାଉଛି, ଆଉ ମୁଁ FIR ବି ଥାନାରେ ଦେଇ ସାରିଲିଣି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଡେରା ବିଚ୍ରେ ମାତିଛନ୍ତି ହାତ ସଫେଇ ଚୋର, ସର୍କସ୍ ଦେଖେଇବା ଭଳି କାମ କରି ଆଜି ଲୁଟି ନେଇଛନ୍ତି ଏ ମହିଳାଙ୍କ 1.5 ଲକ୍ଷ ଟଙ୍କାର ଗୋଟିଏ ସୁନା ଚେନ୍କୁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଚ୍ କୁସିଆପାଳ ଗାଁର ଏହି ନିରଞ୍ଜନ ଦାସଙ୍କ ଘରେ ଦୁଇଜଣ ଯୁବକ ଆସି ସୁନା ଅଳଙ୍କାର ସଫା କରାଯାଉଥିବା ପାଉଡ଼ର ବିକୁଥିବା କଥା କହିଥିଲେ, କମ୍ପାନୀରୁ ଆସୁଛୁ ବୋଲି ଦୁହେଁ ପରିଚୟ ଦେଇଥିଲେ, ଆଉ କମ୍ପାନୀ ଅଫର୍ ମୁତାବକ ମାଗଣାରେ ସୁନା ରୂପା ଅଳଙ୍କାର ସଫା କରିବେ ବୋଲି ନିରଞ୍ଜନଙ୍କ ସ୍ତ୍ରୀ ଭବାନୀ ଦାସଙ୍କୁ ମଧ୍ୟ ଲୋଭ ଦେଖାଇଥିଲେ, ଯାହାଫଳରେ ଭବାନୀ ପ୍ରଥମେ ନିଜ ପାଉଁଜି ଦେଇ ସଫା କରାଇଥିଲେ, ପରେ ନିଜ ସୁନା ଚେନ୍କୁ ବେକରୁ ବାହାର କରି ସେମାନଙ୍କୁ ସଫା କରିବାକୁ ଦେଇଥିଲେ, ଆଉ ସେ ସୁନା ଚେନ୍ର ମୂଲ୍ୟ ଥିଲା 1.5 ଲକ୍ଷ ଟଙ୍କା, କିନ୍ତୁ ପରେ ସେ ଅଜଣା ଲୋକ ତାଙ୍କର ସୁନା ଚେନ୍କୁ ନେଇ ସେଇଠୁ ଫେରାର ହୋଇଯାଇଥିଲା। ଏ ନେଇ ଭବାନୀ ଏବଂ ତାଙ୍କ ସ୍ୱାମୀ ନିରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଆଉ ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଆଉ ଏହି CCTV ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା ସେହି ଅଞ୍ଚଳରେ ଆତଙ୍କ ପଚାଇଥିବା ଏହି ସୁନାଚୋରମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।